ଅତୀତର କିଛି ସ୍ମୃତି ଆଉ ସାଉଣ୍ଡା ଦିନର ଅନୁଭୂତି ମଲାଟ ପିନ୍ଧା ଡାଏରୀ ଭିତରେ ଆଜି ବି ସାଇତା ହୋଇଛି ଭଙ୍ଗାଗଢ଼ା ଜୀବନର ଅଫେରା ଦିନ ଆଉ କେତେବେଳେ ସେ ଅଶ୍ରୁର ନୟନ କିଏ ଜାଣେ ଆମେ ପୁଣି ଭେଟ ହେବା ମନଖୋଲା ହସ ଟିକେ ପୁଣି ହସିଦେବା ପୁଣି ଥରେ ଜୀବନ ଜୀଇଁବାର ସ୍ୱପ୍ନ ଦେଖିବା ଆଉ ତାକୁ ପୂରଣ ପାଇଁ ଚେଷ୍ଟା କରିବା। ଗୋଟେ କଥା କହିବି, ନିଜ ଭିତରେ ଥିବା ସ୍ୱପ୍ନକୁ ନା କେବେ ବି ଇଗ୍ନୋର କରନି, କାହିଁକିନା ତୁମେ ଅନ୍ୟ କଥାରେ କିଛି ବି କରିପାର, କିଛି ବି ବନିପାର, କିନ୍ତୁ ନିଜ ସ୍ୱପ୍ନର ବାସ୍ତବତା ସେତେବେଳେ ପୂରା ହେବ ଯେତେବେଳେ ତୁମ ନିଜ ଅନ୍ତରର କଥା ଶୁଣିବ। କେବେ ଟିଭିର ରିମୋଟ ପାଇଁ ତ ଆଉ କେତେବେଳେ କ୍ରିକେଟର ବ୍ୟାଟ୍ ପାଇଁ ସବୁଦିନ ଝଗଡ଼ା ଲାଗେ ସେ ସାଙ୍ଗ ସହିତ, କିନ୍ତୁ ଆଜି କାହା ପାଖରେ ସମୟ ଟିକେ ନାହିଁ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରୁ ଆଇନକ୍ସ ପର୍ଯ୍ୟନ୍ତ ସବୁ କିଛି ମିଳେ, ଆଉ ଆଜି ନା ସେ ଝଗଡ଼ା ଅଛି ନା ସେ ସମ୍ପର୍କ, ଖାଲି କମେଣ୍ଟ ଆଉ କମେଣ୍ଟ। ଜାଣିଛ, ଏ ଜୀବନ ସମସ୍ତଙ୍କୁ ଥରେ ମିଳେ, ଯେଉଁ ସମୟ ବିତି ଯାଇଛି ତାକୁ ଇଗ୍ନୋର କର, ସେଠୁ କିଛି ଶିଖିବାକୁ ଟ୍ରାଏ କର। ଜୀବନ ସାରା ଅବଶେଷ କରିବାଠୁ ବେଟର ତାକୁ ମନ ଖୋଲି ଉପଭୋଗ କର ଆଉ ନିଜ ସ୍ୱପ୍ନକୁ ପୂରା କର। ମେଡିକାଲ ବେଡ୍ରୁ କ୍ରିମ୍ସନ୍ ଗ୍ରାଉଣ୍ଡ ପର୍ଯ୍ୟନ୍ତ ଏ ଲମ୍ବା ସଫର, ଅନିଶ୍ଚା ସ୍ୱୀକାରୋକ୍ତିର ଦୀର୍ଘ ଇସ୍ତାହାର। କେତେବେଳେ ସେ ଜିଇଁବାର ରାହ ଛଡ଼ାଇ ନିଏ ତ ଆଉ କେତେବେଳେ ବଞ୍ଚିବାର ବାଟ ଦେଖାଏ। ଏଇ ତ ଜୀବନ, ମୁଠାଏ ସମ୍ବଳ ସାଉଣ୍ଟୁ ସାଉଣ୍ଟୁ କେତେବେଳେ ଏତେ ବଡ଼ ହୋଇଗଲୁ ଜାଣିପାରିଲୁନି। ଅଭିଯୋଗର ଲମ୍ବା ଚିଠି ପଢ଼ୁ ପଢ଼ୁ ବୟସ ବି ଚାଲିଗଲାଣି, ଯୌବନ ସାହାଯ୍ୟରେ ଆଜି ବି ସେ ଅତୀତ ଉଙ୍କି ମାରୁଛି, କିନ୍ତୁ ନା ଅଛି ସେ ସ୍ମୃତି ନା ପୁରୁଣା ଅନୁଭୂତି, ସବୁ କିଛି ଶେଷ, ସ୍ତବ୍ଧ, ମରିଚିକା ପରି। ଜାଣିଛ, ତୁମେ କିଛି ବି କରିପାର, କିଛି ବି ବନିପାର, ଏ ଦୁନିଆକୁ ବଦଳେଇ ଦେଇପାର। ସବୁଠୁ ଇମ୍ପୋର୍ଟାଣ୍ଟ କଥା, ନିଜ ଉପରେ ବିଶ୍ୱାସ ରଖ, ଭରସା ରଖ, ସବୁଦିନ କିଛି ନା କିଛି ନୂଆ ଦେଖ, ନୂଆ କରି ଶିଖ, ଦେଖିବ ଏ ଦୁନିଆ ଆପେ ବଦଳିଯିବ। ଏତେ ସବୁ ପରେ ବି କେଉଁଠି ନା କେଉଁଠି ଏ ଜୀବନ ଟିକେ ଜିଇଁବା ଶିଖିଛି, ପୁଣି ଥରେ କଣ୍ଟକିତ ଶିମିଳି ଉପରେ ଦମ୍ଭ ଧରି ଛିଡ଼ା ହୋଇଛି, ଅବିରର ହାଟ ବସାଇ ପିକା ଫଗୁଣ ରୂପୀ ଯୌବନକୁ ପୁଣି ଥରେ ସ୍ୱାଗତ କରୁଛି।